ବିଶ୍ୱାସ ମିଛ। କୋଠା ବାଲା ଯେଉଁମାନଙ୍କର କୋଠା ଘର ଅଛି ସେମାନଙ୍କର ନାଁ ଅଛି ପ୍ରକୃତ ଚାଳ ଘର ବାଲା ବଞ୍ଚିତ ବଞ୍ଚିତ ନାଇଁ ବା ଘର ନାଇଁ ପାଲ ପକେଇ ରହିଛି ମୋର ଘର ମିଳିଥିଲା ଭାଙ୍ଗି କାଟି ଦେଇଛନ୍ତି ସରପଞ୍ଚକୁ ଆମେ ଭୋଟ ଦେଲୁ ସେ ନାଇଁ କାଟି ଦେଇଛନ୍ତି ଆଉ। ଗ୍ରାଉଣ୍ଡ ରିପୋର୍ଟ ଖୋଲିଲା ମିଛ ପ୍ରଚାରର ପୋଲ। ଯାଜପୁର ଓ କେନ୍ଦ୍ରାପଡ଼ାରୁ ଆବାସ କେଳେଙ୍କାରୀର ସତ, ତେଲିଆ ମୁଣ୍ଡରେ ତେଲ, ଥିଲା ବାଲାଙ୍କୁ ହଁ, ନଥିଲା ବାଲାଙ୍କୁ ନା। ବିଧାୟକ ବିଧାୟିକାଙ୍କ ପ୍ରତିଶ୍ରୁତି ପାଲଟିଲା ପ୍ରତାରଣା। ଯେଉଁ ଆବାସ କେଳେଙ୍କାରୀର କଥା ଆସୁଛି, ଆବାସ ଆବଣ୍ଟନର ଯେଉଁ ଦୁର୍ଗନ୍ଧ ଆସୁଛି ରାଜ୍ୟରେ, ଇଏ ହେଉଛି ସେ ସବୁର ଗ୍ରାଉଣ୍ଡ ଆଉ ବାସ୍ତବ ଚିତ୍ର। ଯାଜପୁର ବିଂଝାରପୁର ନିର୍ବାଚନ ମଣ୍ଡଳୀ ବାଙ୍ଗରା ପଞ୍ଚାୟତର ୱାର୍ଡ ନମ୍ବର 9ରେ ଅର୍ଗସ୍ ଟିମ୍ ପରଖି ଥିଲା ରାଜ୍ୟ ସରକାରଙ୍କର ଆବାସ ପ୍ରଚାରର ସତ। ଆଉ ସତ ହେଉଛି, ଲୋକଙ୍କ ମୁଣ୍ଡ ଉପରେ ନାହିଁ ପକ୍କା ଘର, ଆଉ ଘରଟିଏ ପାଇଁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। ଚାଳ ଛପର ଘରେ ବିତୁଛି ଜୀବନ, ହେଲେ ଶୁଣିବାକୁ ସ୍ଥାନୀୟ ବିଧାୟିକା ତଥା ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ ବି କରିଛନ୍ତି ପ୍ରତାରଣା। ଏହି ୱାର୍ଡରେ 15ରୁ 20 ପରିବାରର ନାହିଁ ପକ୍କା ଘର। ଘର ଲିଷ୍ଟ ଚାଲିଛି, ତାଙ୍କର କାହାରି ନାଁ ନାହିଁ। ଚାଳ ଘର ଆପଣ ଦେଖିପାରୁଥିବେ ଯେମିତି ସବୁ ଅଛି, ଲିଷ୍ଟ ଦେଖିଲେ ବିଲ୍ଡିଂ ବାଲା ଥିବେ, କୋଠା ବାଲା ଯେଉଁମାନଙ୍କର କୋଠା ଘର ଅଛି ସେମାନଙ୍କର ନାଁ ଅଛି, ପ୍ରକୃତ ଚାଳ ଘର ବାଲା ବଞ୍ଚିଛ ବଞ୍ଚିତ। କେତେ ଦୌଡ଼ିବେ ଲୋକ, ସାଧାରଣ ଗରିବ ଲୋକଟି କେତେ ଥର ବ୍ଲକକୁ ଦୌଡ଼ିବେ, କେତେ ଥର ଖୋଜାମତି କରିବେ, ଏଇଭଳିଆ ହେଉଛି ଆଉ। ସେପଟେ କେନ୍ଦ୍ରାପଡ଼ା ପାଟକୁରା ନିର୍ବାଚନ ମଣ୍ଡଳୀ ମାର୍ଶାଘାଇର ବାହା କଣ୍ଡିଆରେ ସତ ବନାମ ପ୍ରଚାରର ଚିତ୍ର ଆସିଛି ସାମ୍ନାକୁ। ବନ୍ୟା ବାତ୍ୟାକୁ ନାହିଁ ଡର, ମୁଣ୍ଡ ଉପରେ ପକ୍କା ଘର, କେବଳ ସ୍ଲୋଗାନ ପାଲଟିଛି। ଗାଁରେ ଅନେକ ଲୋକ ଏବେ ବି ରହୁଛନ୍ତି ଝାଟି ମାଟି ଘରେ। ବିଜେଡି ସମର୍ଥିତ ସରପଞ୍ଚଙ୍କୁ ଭୋଟ ଦେଲେ ନାହିଁ ବୋଲି ଲିଷ୍ଟରୁ ନାଁ କଟିଗଲା। ଶାସକ ଦଳର ନେତା କର୍ମୀଙ୍କୁ ମିଳୁଛି, ହେଲେ ଯୋଗ୍ୟ ହିତାଧିକାରୀଙ୍କୁ ନୁହେଁ। ତୁମର ଘର ଅଛି? ନାଇଁ ବା ଘର ନାଇଁ, ପାଲ ପକେଇ ରହିଛି ମୋର ଘର ମିଳିଥିଲା ଭାଙ୍ଗି କାଟି ଦେଇଛନ୍ତି। ଥିଲା ଆପ୍ଲାଏ କରିଥିଲୁ, 1 ନମ୍ବରରେ ଥିଲା ନା, 1 ନମ୍ବରରେ ଥିଲା, କଟି ଯାଇଛି। ସରପଞ୍ଚକୁ ଆମେ ଭୋଟ ଦେଲୁନି, ସେ ନାଇଁ କାଟି ଦେଇଛନ୍ତି ଆଉ। ପଇସା ଦିଅ, ଆମେ ଘର କରିଦେବୁ। କିଏ ନାଇଁ ଆଉ, ହଁ ସେଇ ଖାଉଛନ୍ତି ସରପଞ୍ଚ। ସରପଞ୍ଚ କହୁଛି ଆମକୁ ପଇସା ଦିଅ, ଆମେ ଯାଇ ଘର କରିଦେବୁ। 2014ରେ ଶାସକ ବିଜୁ ଜନତା ଦଳ ତାର ମାନିଫେଷ୍ଟୋରେ ଆବାସ ସୁରକ୍ଷାର ପ୍ରତିଶ୍ରୁତି ଦେଇଥିଲା। 2019 ସୁଦ୍ଧା ମୁଣ୍ଡ ଉପରେ ପକ୍କା ଘର ଥିବ ବୋଲି ବି କହିଲା, ହେଲେ ପ୍ରତିଶ୍ରୁତି କେବଳ ପ୍ରତାରଣା ହିଁ ହୋଇଛି। ଦଳୀୟ ଆଧାରରେ ଘର ବଣ୍ଟା ଯାଉଥିବାର ଆସିଛି ଅଭିଯୋଗ, ଏମିତିକି 12 ଲକ୍ଷ ଅନିୟମିତତାର ପ୍ରମାଣ ପାଇଥିଲେ କେନ୍ଦ୍ରୀୟ ଟିମ୍, କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ କରିଥିଲେ, ହେଲେ ସରକାର ଟାଳଟୁଳ ନୀତି କରି ଦୋଷୀ ଅଧିକାରୀଙ୍କ ବିରୋଧରେ ଆକ୍ସନ ନେଲେ ନାହିଁ। ଯାଜପୁର ବିଂଝାରପୁରରୁ ସତରୂପା ସାମନ୍ତରାୟଙ୍କ ସହ କେନ୍ଦ୍ରାପଡ଼ାରୁ ପ୍ରଭାତ ଲେଙ୍କାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।